ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ବାଗୀ ବିଶ୍ୱନାଥ କରଙ୍କ 158ତମ ଜନ୍ମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବାଗୀ ବିଶ୍ୱନାଥ ସ୍ମୃତି ସଂସଦ ଓ ବିଦ୍ୟାଳୟ ପକ୍ଷରୁ ସ୍ୱର୍ଗତ ବିଶ୍ୱନାଥ କରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ କୁମାର କର, ଇଞ୍ଜିନିୟର ଜିତେନ୍ଦ୍ର ରାଉତରାୟ, ଭ୍ରମରବର ରାଉତରାୟ, ପ୍ରଣୟ ବଳବନ୍ତ ରାୟ, ସମାଜସେବୀ ପଞ୍ଚାନନ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ସମାଜସେବୀ ଉମେଶ ସାହୁ, କବି ଉତ୍ତମ ଚରଣ ଜେନା, ସଚିନ୍ଦ୍ର ସାହୁ, ବଟକୃଷ୍ଣ ଦାସ, ସତ୍ୟବାନ ସାହୁ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ରାମକୃଷ୍ଣ ସାହୁ, ଦୟାନିଧି ସାହୁ, ସଂଗ୍ରାମ ସାମଲ, ଅଜୟ ରାଉତ, ଅଜିତ ମହାନ୍ତି, କଳ୍ପତରୁ ରାଉତ, ବସନ୍ତ ରାଉତ, ଶ୍ରୀରାମ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କର ସମାଜରେ ଯେଉଁ ମହାନୀୟ କାର୍ଯ୍ୟ କରିଛନ୍ତି, ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେ ହେଉଛନ୍ତି ସାହିତ୍ୟ ଜଗତର ପିତାମହ ଭୀଷ୍ମ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ବିଜୟ ନାୟକ, ଅନ୍ନପୂର୍ଣ୍ଣା ସାହୁ, ପ୍ରଦୀପ ନାଥ, ଶୁଭକାନ୍ତ ସେଠୀ, ସୁଭାଷ ସାହୁ, ପବିତ୍ର ମଲ୍ଲିକ, ସଞ୍ଜୀବ ଦେଓଗମ, ଗିରୀଶବାଳ ସ୍ୱାଇଁ, ନିହାରିକା ମହାପାତ୍ର, ସଲିଲ ଦାସ, ମାନସ ଦାସ, ମେଘୁଚରଣ ଘଡ଼େଇ, ମିତ୍ରଭାନୁ ପ୍ରଧାନ, ଭଗବାନ ସାମଲ, ଚିତ୍ତରଞ୍ଜନ ସିଂଙ୍କ ସମେତ ସମସ୍ତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି। ଆଜ୍ଞା, ଆପଣଙ୍କ ପରିଚୟ? ମୂଳବସନ୍ତ ପଞ୍ଚାୟତ, ଗୁଣପୁର। ଆଜି ହେଉଛି ବିଶ୍ୱନାଥ କରଙ୍କ ଜୟନ୍ତୀ, ଏ ନେଇ ଆପଣ କ'ଣ କହିବେ? ଆଜି ଯେଉଁ ବ୍ୟକ୍ତି ବିଶ୍ୱନାଥ କରଙ୍କର 158ତମ ଜୟନ୍ତୀ, ସେ ଜଣେ ସୁସାହିତ୍ୟିକ ଥିଲେ ଏବଂ ଆମ ଅଞ୍ଚଳର ଜଣେ ସୁପ୍ରତିଷ୍ଠ ଲୋକ ଥିଲେ। ଆଜି ତାଙ୍କ ଅବଦାନରେ ଆମ ମୂଳବସନ୍ତ ସ୍କୁଲ ବିଦ୍ୟା ନିକେତନ ତାଙ୍କ ନାମରେ ନାମିତ କରାହେଇଛି। ସେ ଜଣେ ଭୀଷ୍ମ ଭଳି କାର୍ଯ୍ୟ କରୁଥିଲେ ଆଉ ତାଙ୍କ ପାଇଁ ଆମେ ସାରା ଓଡ଼ିଶାରେ ଆମେ ଗର୍ବିତ। ଆଜ୍ଞା, ଆପଣଙ୍କ ପରିଚୟ? ମୁଁ ଜିତେନ କୁମାର ରାଉତରାୟ, ସତ୍ୟଂ ଶିବଂ ସୁନ୍ଦର ପତ୍ରିକାର ଏଡିଟର ତଥା କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଚେୟାରମ୍ୟାନ୍ ଏବଂ ଏ ବାଗୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର। କ'ଣ କହିବେ, ଆଜି କରଙ୍କର ଜୟନ୍ତୀ ନେଇ କ'ଣ କହିବେ? ବାଗ୍ମୀ ବିଶ୍ୱନାଥଙ୍କର ଜଣେ ଉଚ୍ଚକୋଟୀର ମାନବବାଦୀ ମଣିଷ। ସେ ଶ୍ରେଷ୍ଠ ସମାଲୋଚକ, ସୁସାହିତ୍ୟିକ, ବାଗ୍ମୀ, ସୁବକ୍ତା। ତାଙ୍କ ପ୍ରଚଣ୍ଡ ପ୍ରତିଭା ବଳରେ ସେ ବିହାର ଓଡ଼ିଶା ବ୍ୟବସ୍ଥାକ ସଭାରେ ଅନର୍ଗଳ ଭାଷଣ, ଓଜସ୍ୱିନୀ ଯେଉଁ ବକ୍ତୃତା ପ୍ରଦାନ କଲେ, ସେହି ସଭାର ସେକ୍ରେଟାରୀ, କାଉନସିଲର ସେକ୍ରେଟାରୀ କହିଥିଲେ, "ଧନ୍ୟ ବିଶ୍ୱନାଥ, ଧନ୍ୟତମ ବକ୍ତୃତା। ମୁଁ କେବେ ବିଲାତ ପାର୍ଲାମେଣ୍ଟ ମଧ୍ୟ ଏ ବକ୍ତୃତା ଶୁଣିନି।" ସେହି ମହାମନୀଷୀ ବାଗ୍ମୀ ବିଶ୍ୱନାଥଙ୍କର ଆଜି 158ତମ ଜୟନ୍ତୀ ଉତ୍ସବ। ଏହି ଉତ୍ସବ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜ୍ଞା, ଆପଣଙ୍କ ପରିଚୟ? ମୋ ନାଁ ପଞ୍ଚାନନ ପଣ୍ଡା, ମୂଳବସନ୍ତ ଗ୍ରାମ ପଞ୍ଚାୟତ। ଆଜି କ'ଣ କହିବେ, ଆଜି ବିଶ୍ୱନାଥ କରଙ୍କ ଜୟନ୍ତୀ ନେଇ କ'ଣ କହିବେ? ବିଶ୍ୱନାଥ କର ଆମ ପଞ୍ଚାୟତ ନୁହଁ, ସାରା ଓଡ଼ିଶାର ଗର୍ବ, ଗୌରବ। ଆମେ ତାଙ୍କ ପଞ୍ଚାୟତରେ ଜନ୍ମ ହୋଇଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ସେତେବେଳ ସମୟରେ ସେ ଚିନ୍ତା କରୁଥିଲେ ଯେ ନାରୀମାନଙ୍କର ଶିକ୍ଷାର ଉନ୍ନତି ହେଲେ ଏବଂ ନାରୀମାନେ ଆଗକୁ ଆସିଲେ ସମାଜର ମଙ୍ଗଳ ହେବ। ତେଣୁକରି ତାଙ୍କ ତିନି ଝିଅଙ୍କୁ ସେ ଉଚ୍ଚ ଶିକ୍ଷିତା କରିଥିଲେ। ତିନି ଝିଅଙ୍କୁ ଉଚ୍ଚ ଶିକ୍ଷିତା କରିବା ଫଳରେ ସମାଜର ବିଭିନ୍ନ ବର୍ଗରୁ ବିଭିନ୍ନ ସରବ୍ୟ, ମାନେ ସମାଲୋଚନାର ସରବ୍ୟ ହୋଇଥିଲେ, କିନ୍ତୁ ତାକୁ ସେ ଖାତିର କରିନଥିଲେ। ଏବଂ ସିଏ ଗୋଟେ ଜିନିଷ ବଡ଼ କଥା, ସେ ମାନେ ସମାଜରେ ଯେଉଁ ଆମର ପ୍ରଚଳିତ ପ୍ରଥାକୁ ବିଶ୍ୱାସ କରୁଥିଲେ, କିନ୍ତୁ ସେଇଟା ଯଦି ଅନ୍ଧବିଶ୍ୱାସରେ ପରିଣତ ହୁଏ, ସେ ତାକୁ ପସନ୍ଦ କରୁନଥିଲେ। ତେଣୁକରି ସେତେବେଳେ ବିଭିନ୍ନ ଟାଇପର ସମାଜରେ ସତୀଦାହ ପ୍ରଥା, ତାକୁ ବିରୋଧ ସେ କରୁଥିଲେ। ଏବଂ ସେ ସେତେବେଳେ ତାଙ୍କୁ 1931 ମସିହାରେ ଲାଟ ସାହେବ ପୁରସ୍କାର ମିଳିଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ବିଦେଶୀମାନଙ୍କ ଠାରୁ ପୁରସ୍କାର ନେବେନି ବୋଲି। ଏବଂ ବିଦେଶୀମାନେ କେମିତି ଆମକୁ ଶାସନ କରୁଛନ୍ତି, ଆମେ ସ୍ୱାଧୀନ ହେବା, ସେ ଚିନ୍ତାଧାରା ଥିଲା।